আরে তোর মানে কথা বুঝিব পারো বেপদে সরাসরি স্বপ্ন ଦେଖିବାଟା କେତେ କଷ୍ଟ ଥରେ ଦେଖିକି ଦେଖ ଆରେ ବାଟରେ ଯାଉଥିବା ଝିଅମାନଙ୍କୁ ବାଟରେ ଅଟକେଇକି ତାକୁ ଆଇ ଲଭ୍ କହିବା ତାକୁ ଜାପ୍ଟା ଖାଇବା କେତେ କଷ୍ଟ ଥରେ ଜାପ୍ଟା ଖାଇକି ଦେଖ ଆରେ ପର ଘରେ ବସି ପର ସ୍ତ୍ରୀକୁ ଆଇ ଲଭ୍ କହିବା ତାକୁ ଭାଉଜ ବୋଲି ଡାକିକି ଗେଲ ତତା କରି ଏସବୁ କରିବା କେତେ କଷ୍ଟ ଥରେ ପର ଘରେ ବସିକି ଦେଖ ଅତି শোলা কিচ্ছি নাই শোলা ভীরু পুরুষ কা পুরুষ নপুংসক শোলা তম গোষ্ঠী কি বড় বড়িয়া আরে ভাই কি কথা দেখিল আরে তুই এଠି বাড়ি চালিল কଣ হব তু যদি তাকে এতে ভাল পাউଛୁ ତୋ ମନରେ ତା ପାଇଁ ପ୍ରେମ ଜାଗ୍ରତ ହେଇଯାଉଛି ଗୋଟେ କାମ କରେ ତା ସାମ୍ନାକୁ ପଳା ତାକୁ ବାବୁସାନି ମନ ଚାହିଁଲେ ଚାରି ପ୍ରକାର ଭାଷା ହେଇଗଲା ଆଉ କିଛି ନାହିଁ ଏଠି ଗୋଟେ ଅନୁଭବ ମନ୍ତି ଭଳିଆ ଆରେ କେବେ ଝିଅ ପାଉନୁ ଇଏ ପୁରା ଯାଇପାରିବନି ଆରେ ଇଏ ସିନା ଏଠି ବାସନ ଦେଉଛି ତାହେଲେ ଇଏ ବା ତା ସାମ୍ନା ଗଲେ ଆ ଗାଣ୍ଡି 15-17 ହେଇଯିବ ମୋ ଗାଣ୍ଡି କେମିତି ଖତ ଦବ ମ ଆରେ ଆଜି ବି ମୋ ଗାଣ୍ଡି ଅଣ୍ଟା ଛାତି ବାହାର ତମେ ଚାହୁଁଛ ତ ତମେ ଚାହୁଁ